ଆଜି ଏବେ ଗୋଟେ ଖବର ଆସିଲା। ଆମର ସେଥିରେ ଅବଶ୍ୟ ଦୁର୍ନୀତି ନିବାରଣ ବିଭାଗ ବହୁତ ଜୋରରେ ଲାଗିଛନ୍ତି। ପ୍ରତିଦିନ ଦେଖୁଥିବେ ଟିଭିରେ କେତେ ପ୍ଲଟ, କେତେ ତାଙ୍କର ଜମି, କେତେ କ୍ୟାସ୍ ନଗଦ, କେତେ ସୁନା, କେତେ ରୂପା ଆମ ସରକାରୀ ଅଧିକାରୀମାନଙ୍କର। ଏ କଥା ମୁଁ କହିବା କଥା ନୁହଁ। ଆଜି ଆପଣ ମାନେ ନୂଆ ଦାୟିତ୍ୱ ନେଉଛନ୍ତି, ଏ ସିରିୟସ୍ କଥା। କିନ୍ତୁ ଆଜି ଯେତେବେଳେ ମୁଁ କହିବା ପାଇଁ ଚାହୁଁଛି, ଏବେ ମୋ ପାଖକୁ ଖବର ଆସିଥିଲା, ଜଣେ ଆମର ଆଡିସନାଲ ତହସିଲଦାର 75 ଲକ୍ଷ ଟଙ୍କା ଖାଲି ସାଉତିକି ରଖାଯାଇଛି ଫଟୋରେ। 75 ଲକ୍ଷ ଟଙ୍କା। ଆଜି ଏବେ ଜଷ୍ଟ ମାତ୍ର ଅଧଘଣ୍ଟା ଭିତରେ ମୋ ପାଖରେ ଖବର ଆସିଲା। ଆଉ ସେମାନେ ବି ଯେତେବେଳେ ଯୋଉଦିନ ନିଯୁକ୍ତି ପାଇଥିବେ, ସେତେବେଳେ ବି ଏମିତି ମୁଁ ଯୋଉ ଶବ୍ଦ କହିଲି, ସୁଶାସନର ଦିବସର ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଆଉ ଯାହା ବି ଆମ ଲୋକଙ୍କର ସମସ୍ୟା ଆସିବ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବା, ତିନୋଟି କଥା। ଯୋଉ 1543 ଜଣ ଆଜି ଆପଣମାନେ ନିଯୁକ୍ତି ପାଇଛନ୍ତି, ଇଏ ପ୍ରକାରର ଖବର, ଏ ପ୍ରକାରର ଚିତ୍ର ଯେମିତି ଲୋକ ସାମ୍ନାକୁ ବା ଟିଭି ସାମ୍ନାକୁ ନ ଆସୁ, ମୁଁ ସେଥିପାଇଁ ଆପଣଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।